ଜଣେ ଶ୍ରବଣ କୁମାର, ବାପ ମା ହିଁ ଜୀବନର ବ୍ରତ ଓ ମନ୍ତ୍ର, କଳ ବୟସରେ ବୁଝିପାରିଛି ଦୁଃଖ। ଯେଉଁ ବୟସରେ ଖେଳ ବୁଲିବା ସହ ପାଠ ପଢ଼ିବା କଥା, ସେହି ବୟସରେ ପରିବାରର ବୋଝ। ପରିବାର କହିଲେ ଦୃଷ୍ଟିହୀନ ମା ଓ ବାପା। ଆଠ ବର୍ଷର ଶ୍ରବଣ କୁମାର ନିଜ ବାପା ମାଙ୍କ ହାତ ଧରି ବାଟ କଢ଼ି ନେବା ସହ ପାଖେ ପାଖେ ରହି ସେବା କରି ଚାଲିଛି। ନିଜ ହାତରେ ଗ୍ୟାସ ଲଗାଇ ରୋଷେଇ କରୁଛି। ଆମେ କହୁଛୁ ସତ୍ୟନଗରର ରାଜକୁମାର ବସ୍ତିରେ ରହୁଥିବା ଶ୍ରବଣ ଦିବ୍ୟ ଦର୍ଶନ ସାହୁଙ୍କ କଥା। ଯେଉଁ ବୟସରେ ସ୍କୁଲ ଯାଇ ସାଙ୍ଗସାଥୀଙ୍କ ମେଳରେ ରହି ପାଠ ପଢ଼ିବା କଥା, ସେହି ବୟସରେ ତାର ଦୃଷ୍ଟିହୀନ ବାବା ମାଙ୍କ ସେବାରେ ନିଜକୁ ସମର୍ପି ଦେଇଛି ଆଉ ପାଲଟିଛି କଳିଯୁଗର ଶ୍ରବଣ କୁମାର। ମୁଁ ବାପା ମାଙ୍କୁ ସାହାଯ୍ୟ କରୁଛି। କେମିତି? ବାପାଙ୍କୁ ନବା ଆଣିବା କରୁଛି। ବାପାଙ୍କୁ ମାନେ ରୋଷେଇବାସ ସାହାଯ୍ୟ କରୁଛି। ତାପରେ ନିଜ ପାଠ ପଢୁଛ ନା? ପଢୁନ? ପଢୁଛି। ଆଉ ଏମିତି ସବୁବେଳେ ମାଙ୍କ ବାପାଙ୍କ ସେବା କରୁଥିବ? ଆଜ୍ଞା। ଆଉ କ'ଣ ହବାର ଅଛି ତମର? ମୋର ଡକ୍ଟର ହବାର ଅଛି। କୁନି ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ିବ, ବଡ଼ ହୋଇ ଡାକ୍ତର ହେବ। ଯେତେବେଳେ ସମୟ ପାଏ ବହି ଖାତା ଧରି ବସିପଡ଼େ। ମାତ୍ର ପରିବାରର ଏଭଳି ଅବସ୍ଥାରେ କିଭଳି ପୂରଣ ହେବ ସ୍ୱପ୍ନ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୋ ପୁଅ ତ ସାହାରା ପାଲଟିଛି। ଜିନିଷ ହେଉଛି ମୁଁ ଆଗରୁ ବାଡ଼ି ଫାଡ଼ି ଧରି ଯିବା ଆସିବା କରୁଥିଲି, ଆଉ ଏବେ ପୁଅ ତା'ର ଟିକେ ସାହାଯ୍ୟ କରୁଛି। ସବୁ ବାପାମାଙ୍କର ଯେମିତି ସ୍ୱପ୍ନ ଥାଏ, ଆଶା ଥାଏ, ସେଇ ଆଶା ଆଉ ସ୍ୱପ୍ନକୁ ନେଇ ପୁଅକୁ ବଡ଼ ମଣିଷ କରିବା ପାଇଁ ବହୁତ ମାନେ ପ୍ରୟାସ ବି ଜାରି ରଖିଛି। ଆଉ ପୁଅ କେମିତି ଦେଶ ମାତୃକାର ନାଁ ରଖିବ ସେଥିପାଇଁ ମଧ୍ୟ ଚେଷ୍ଟା ବି ଜାରି ରଖିଛି। ସବୁ ଛାଡ଼ି ଦେଇଛି ଉପରବାଲା ହାତରେ। ସେଥିରେ କ'ଣ କରିବ କ'ଣ ନ କରିବ ସେ ବିଷୟରେ ମୁଁ କିଛି ଚିନ୍ତା କରିନି, କିନ୍ତୁ ଏତିକି ମୋର ବିଶ୍ୱାସ ଆଜି ନହେଲେ କାଲି ସେ ଭଲ ମଣିଷଟେ ହେବ। ମୁଁ ବହୁତ ଖୁସି ଲାଗୁଛି, ସେମିତି ସାହାଯ୍ୟ ବହୁତ କରୁଛି, ଆଉ ବହୁତ ଖୁସି ଲାଗୁଛି। ଗ୍ୟାସ୍ ଟିକେ ଲଗାଇ ଦେଉଛି, ବାଇନ ଟିକେ ପକାଇଦେଲେ ତାକୁ ଟିକେ ନଉଟେଇ କାଢ଼ି ଦେଉଛି, ଏମିତି କଡ଼େଇ ଟିକେ ବସାଇ ଦେଉଛି। ନିଜେ ନିଜେ କରୁଥିଲି, ଜାଣିଲା ଯେତେବେଳୁ କହିଲା ମମି ମୁଁ ଟିକେ ଏଇଟା ଏପଟେ ଏମିତି ଟିକେ ସିଧା ବସିବ କହିଦେଲା, ଆଉ ଟିକେ ଟିକେ ବସାଇଦେଲା। ମୁଁ ତାକୁ ବହୁତ ପଢ଼େଇବା ପାଇଁ, ମୋର ବାପା ମାଆଙ୍କର ଆମର ଇଚ୍ଛା ବହୁତ ପଢ଼େଇବା ପାଇଁ, ଆଉ ପଢ଼େଇବୁ ଯେପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ ସେପର୍ଯ୍ୟନ୍ତ ପଢ଼ାଉଥିବୁ। ସବୁରି ମୁହଁରେ ଶ୍ରବଣଙ୍କ ପ୍ରଶଂସା। ବୟସ କମ୍ ହେଲେ ବି ଖୁସି ହୋଇ ବାପା ମାଆଙ୍କ କଥା ବୁଝିଥାଏ, ଆଉ ବାପା ମାଆଙ୍କ ସେବା କରି ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।